ହେଲା, ଆଜିର ଗପର ନାଁ କ'ଣ ହେଲା? ମୁର୍ଗା କୁତ୍ତା ଲୋମଡ଼ି। ବୁଝିଲେନି? ମାନେ ଗୋଟେ କୁକୁଡ଼ା ଥିଲା, ଗୋଟେ କୁକୁର ଥିଲା, ଆଉ ଗୋଟେ କୋକିଶିଆଳି ଥିଲା। ବୁଝିଲୁ? ଦିନେ କ'ଣ ହେଲା, ତିନି ଜଣ ସାଙ୍ଗ ଥିଲେ। ବୁଝିଲେନି? ମୁଁ କ'ଣ, ତିନି ଜଣ ତ ସାଙ୍ଗ ଥିଲେ, ଆଉ ବିଶ୍ୱାସ ନ ହଉ। କିନ୍ତୁ ସାଙ୍ଗ ଉପରେ ଉପରେ ଥିଲେ, ଭିତରେ ଭିତରେ ସେମାନେ କ'ଣ ଚାହୁଁଥିଲେ, ବୁଝିଲ? କୁକୁର ଚାହୁଁଥିଲା କୁକୁଡ଼ାକୁ ଖାଇବାକୁ, ବିଲୁଆ ଚାହୁଁଥିଲା ଶିଆଳକୁ ଖାଇବା ପାଇଁ। ବୁଝିପାରିଲ ତ ନା ବୁଝିପାରିଲୁନି? କିନ୍ତୁ ଉପରେ ଉପରେ ସେମାନେ ବହୁତ ବଡ଼ ସାଙ୍ଗ ଥିଲେ। ଦିନେ ସେମାନେ କ'ଣ କଲେ, ଗୋଟେ ଆଇଡ଼ିଆ ବାହାର କଲେ। କିଏ ବାହାର କଲା ଆଇଡ଼ିଆ? ଶିଆଳ, ମାନେ ଲୋମଡ଼ି କହିଲା, ଚାଲ ଆମେ ଜଙ୍ଗଲ ଭ୍ରମଣ କରିବାକୁ ଯିବା। ଗୋଟେ ବଡ଼ ଜଙ୍ଗଲ ଅଛି। ସେମାନେ ଯେଉଁ ଜଙ୍ଗଲରେ ରହୁଥିଲେ, ତାପରେ ଆଉ ଗୋଟେ ବଡ଼ ଜଙ୍ଗଲ ଥିଲା। ଶୁଣରେ, ଗପ ଶୁଣ। ବଡ଼ ଜଙ୍ଗଲ ଥିଲା, ବଡ଼ ଜଙ୍ଗଲ। ତ ସେମାନେ କ'ଣ କହିଲେ, ଚାଲ ଆମେ ଗୋଟେ ବଡ଼ ଜଙ୍ଗଲଟାକୁ ବୁଲିକି ଦେଖିକି ଆସିବା। ବୁଝିପାରିଲୁ? ତ ବାହାରିଲେ, ଦିନର ବାହାରିଲେ। ସକାଳୁ ସକାଳୁ କୁକୁଡ଼କୁ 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 ଗଞ୍ଜା କଲା। ତାପରେ ତିନି ଜଣ ଉଠି ପଡ଼ିଲେ, ତାପରେ ଚାଲିଲେ। ହେଲା, କୁକୁଡ଼ା କେମିତି ଚାଲିଲା? କ କ କ କ କ କ କ କ କରିକି ଚାଲିଲା। ଶିଆଳ କ'ଣ କହିଲା? ଓ। କୁତ୍ତା କ'ଣ କହିଲା? ବାସ୍, ଏମିତି କହିକି ସେମାନେ ଚାଲିଲେ। ବୁଝିପାରିଲି? ବଡ଼ ଜଙ୍ଗଲ ବୁଲିବାକୁ। କ'ଣ ପାଇଁ ବୁଲିବାକୁ ଗଲେ? କାହିଁକିନା ଶିଆଳ ତାଙ୍କୁ କହିଲା, ବଡ଼ ଜଙ୍ଗଲରେ ବହୁତ ଠେକୁଆ ଅଛି। ଠେକୁଆ ମୁଁ ଖାଇବି, କୁକୁର ଖାଇବ ମୂଷା, ହେଲା? ଆଉ ଆଉ କୁକୁଡ଼ା କୁକୁଡ଼ା କ'ଣ ଖାଇବ? କୁକୁଡ଼ା ଖାଇବ ପୋକ ଜୋକ, ହେଲା? ବୁଝିଲେ? ସେ ତାଙ୍କ ଜଙ୍ଗଲରେ ଆଉ କୁକୁଡ଼ାକୁ ଖାଇବାକୁ ମିଳୁନଥିଲା, କମିଗଲା ଖାଇବାକୁ। ସେଥିପାଇଁ ସେ ଚାଲିଲେ ଆମେ ବଡ଼ ଜଙ୍ଗଲ ଯିବାକୁ। ବଡ଼ ଜଙ୍ଗଲ ଯିଲେ, ଯାଇକି ପହଞ୍ଚିଲେ କେତେବେଳେ? ରାତି 8ଟା ବାଜିଗଲା। ବୁଝିଲେନି? ତାଙ୍କ ଯେତେବେଳେ ବସ୍ ଛାଡ଼ିଲା, ବସ୍ 8ଟା ହେଇଯାଇଥିଲା। ବୁଝିଲେନି? ଆସିଲା, ସେମାନେ ହୋଟେଲ ଖୋଜିଲେ, ତାଙ୍କୁ ହୋଟେଲ ମିଳିଲାନି। କ'ଣ କରିବେ? ସବୁ ହୋଟେଲ ଫୁଲ୍ ଥିଲା, ସବୁ ଗେଷ୍ଟ ହାଉସ୍ ସବୁ ଫୁଲ୍ ଥିଲା। ବୁଝିପାରିଲେ ନା? ଫେଷ୍ଟିଭାଲ୍ ଟାଇମ୍ ନଥିଲା, ଫୁଲ୍ ଥିଲା। ଆଉ ଲୋକମାନେ ଯାଇଥିଲେ ବୁଲିବାକୁ, ଗୋଟେ ୱିକେଣ୍ଡ ଟାଇମ୍ ଥିଲା ଏଟା, ହେଲା? ଅଲଗା ଅଲଗା ଜଙ୍ଗଲରୁ ସବୁ ହାତୀ ଫାତି ସବୁ ଯାଇକି ସବୁ ଫୁଲ୍ କରିଦେଇଥିଲେ ହୋଟେଲ। ତ ସେମାନେ କ'ଣ କହିଲେ, କେଉଁଠି ରହିବେ, କେଉଁଠି ରହିବେ, କେଉଁଠି ରହିବେ? କହିଲେ ଆମେ ଗୋଟେ ଗଛ ତଳେ ଆଶ୍ରୟ ନେବା। ହେଲା, ହଉ, ଗଛ ତଳେ ଆଶ୍ରୟ ନେଲେ ସେମାନେ। କୁକୁର ଆଉ ବିଲୁଆ ଦୁଇ ଜଣ ସେଇଠି ଶୋଇଲେ ଗଛ ତଳେ। କୁକୁଡ଼ା କ'ଣ କହିଲା? ଗଛ ଡାଳ ଆଣିକି ଉପରେ ଶୋଇଲା। ଗଛ ଡାଳରେ ଶୋଇଲା କୁକୁଡ଼ା। ବୁଝିଲୁ? କୁକୁଡ଼ା ଆଉ ବିଲୁଆ କୋଉଠି ଶୋଇଲେ? ଗଛ ତଳେ ଶୋଇଲେ। କୁକୁଡ଼ା କୋଉଠି ଶୋଇଲା? ଗଛ ଉପରେ ଶୋଇଲା। ତାପରେ କ'ଣ ହେଲା? ତାପରେ କ'ଣ ହେଲା? ସମୟ ରାତି 12ଟା ବାଜି 5 ମିନିଟ୍। 12ଟା ବାଜି 5 ମିନିଟ୍, ଦେଖ। ବିଲୁଆ, ବିଲୁଆ ତା ଘଣ୍ଟାରେ ଦେଖିଲା 12ଟା 5 ବାଜିଛି। 12ଟା 5। ଏତେବେଳକୁ ଦେଖିଲା ବେଳକୁ କୁକୁଡ଼ା କ'ଣ କରୁଛି? ଘୁଙ୍ଗୁଡ଼ି ମାରୁଛି। ବୁଝିପାରୁଛନ୍ତି? ଦେଖିଲା ଯେତେବେଳେ କୁକୁଡ଼ା ଘୁଙ୍ଗୁଡ଼ି ମାରୁଛି, କହିଲା ଏଥିରେ କୁକୁର ବି ଶୋଇଛି, ସେ ବି ଜାଣିପାରିବନି। ମୁଁ ଏଇ ଟାଇମ୍ର ସିଧା ଗଛ ଡାଳକୁ ଯିବି, କୁକୁଡ଼ା ବେକକୁ ଝାମ୍ପିବି, ଆଉ ସେ ଯେମିତି କୁକୁଡ଼କୁ କୁକୁଡ଼କୁ ନ କରିପାରିବ, ସେମ୍ ନେଇକି ପଳେଇ ଯିବି। ବୁଝିପାରୁଛନ୍ତି? ସେଇଠି କ'ଣ ହେଲା? ଲୋମଡ଼ି କ'ଣ କହିଲା ଯେ ଯାଉଛି, କୁକୁଡ଼ା ଶୋଇଛି, ତା ବେକକୁ ଧରିବି ଆଉ ଦୌଡ଼ିବି ଜଙ୍ଗଲକୁ। ସିଏ ଆଉ ରାବି ପାରିବନି କି କୁକୁର ଉଠିବନି, ହେଲା? ବୁଝିଲୁ? ତ ମୁଁ ସବୁ କୁକୁଡ଼ାକୁ ଗୋଟା ଖାଇଦେବି, ଗୋଟା କୁକୁଡ଼ା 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 ଖାଇଦେବି ମୁଁ। କ'ଣ କହିଲା ସେ? ଗୋଟା କୁକୁଡ଼ା ଖାଇଦେବ, ଗୋଟା କୁକୁଡ଼ା ଖାଇଦେବ। ତ ଏଠି କ'ଣ ହେଲା? ସେପଟେ କୁକୁର ଶୋଇକି ଭାବୁଥିଲା, ଏବେ ଯାଉଛି, ମୁଁ ଯଦି କୁକୁଡ଼ାକୁ ନିଏ, ଯଦି କୁକୁଡ଼ା ଉଠିଯାଏ ତାହେଲେ କ'ଣ ହେବ? ତାହେଲେ ବିଲୁଆ ମୋତେ ମାରିଦେବ, କାରଣ ସେମାନେ ସାଙ୍ଗ, ହେଲା? ତ ସିଏ କ'ଣ କଲା? ସିଏ ଏବେ ଟେନସନ୍ ରହିଲା। କହିଲା ମୁଁ ଯାଉଛି, ମୁଁ ଯାଉଛି, ବିଲୁଆକୁ ମାରିଦେବି। ବିଲୁଆକୁ ମାରିଦେଇ ସାରିଲା ପରେ କୁକୁଡ଼ାକୁ ମାରିକି ଖାଇବି। ସେ ତାର ଅଲଗା ପ୍ଲାନ୍ ବାହାର କଲା। ହଁ, କୁକୁଡ଼ା ଯେହେତୁ ଆଙ୍କର ସାଙ୍ଗ ଥିଲା, ସିଏ ବି ଆଙ୍କର ବ୍ୟବହାରରେ ତାକୁ ଡାଉଟ୍ ହେଲା, ଡାଉଟ୍। ସିଏ କହିଲା, ଏମାନେ ଦୁଇ ଜଣ ମୋତେ ଲାଗୁଛି ମୋତେ ମାରିକି ଖାଇବା ପାଇଁ ଏଠି ଡାକିକି ଆଣିଛନ୍ତି, ବୁଝିଲନି? ଏମାନେ ଦୁଇ ଜଣ ମୋତେ ମାରିକି ଖାଇବା ପାଇଁ ଡାକିକି ଆଣିଛନ୍ତି। ମୋତେ ଶୋଇବାକୁ ପଡ଼ିବନି, ମୁଁ ଏଇନା ଅନେଇକି ରହିବାକୁ ପଡ଼ିବ, ନହେଲେ ମୁଁ ଶୋଇପଡ଼ିବି ମାନେ ଏମାନେ ଦୁଇ ଜଣ ମୋତେ ମାରିକି ଖାଇଦେବେ, ବୁଝୁଛନ୍ତି? ମୋତେ ଦୁଇ ଜଣ କ'ଣ କରିବେ? ମୋତେ ମାରିକି ଖାଇଦେବେ। ମୋତେ ମୁଁ ଏଠି ଶୋଇବି ନାହିଁ, ଶୋଇଗଲା ମାନେ ମୁଁ ମରିଗଲି, ହେଲା। ମୋତେ ଏଠୁ ଯେମିତି ହେଲେ ବି ଖସିକି ଯିବାକୁ ପଡ଼ିବ, ବୁଝିପାରୁଛ ତ? ମୋତେ ଏଠୁ ଯେମିତି ହେଲେ ବି ଖସିକି ଯିବାକୁ ପଡ଼ିବ। ହଁ, ହେଲେ ଖସିକି ଯିବାକୁ ପଡ଼ିବ। ତ କ'ଣ ହେଲା, ବହୁତ ସମୟ ଗଲା, କେହି ଆଉ ଉଠୁନାହାନ୍ତି। ନା ଲମ୍ବଡ଼ି ଉଠୁଛି, ହେଲା, ଘଣ୍ଟେ ପାଖାପାଖି ହେଇଗଲା। ନା ଲମ୍ବଡ଼ି କହୁଛି ମୁଁ ଯିବି ଖାଇବା ପାଇଁ, ନା କୁତ୍ତା କହୁଛି ମୁଁ ଯିବି ଖାଇବା ପାଇଁ, ନା କୁକୁଡ଼ା କହୁଛି ମୁଁ ଯାଉଛି ଉଡ଼ିକି ପଳେଇଯିବି। ସମସ୍ତେ ସମସ୍ତଙ୍କୁ ୱେଟ୍ କରିକି ଅଛନ୍ତି, ହେଲା। ତ ଫାଷ୍ଟ ଲମ୍ବଡ଼ି ଅତିଷ୍ଠ ହେଇଗଲା, କହିଲା ମୁଁ ଯାଉଛି, ହଁ ମୁଁ ଯାଉଛି, କୁକୁଡ଼ାକୁ ନେଇକି ପଳେଇବି, ଏବେ ଖାଇଦେବି। ତ କୁକୁଡ଼ା ତ ସେଇ ଟାଇମ୍ରେ କୁକୁର ବି ଭାବିଲା ମୁଁ ଯାଉଛି ଲମ୍ବଡ଼ିକି ମାରିଦେବି, ତାପରେ କୁକୁଡ଼ା ଖାଇବି, ବୁଝିପାରୁଛନ୍ତି? ତ କୁକୁଡ଼ା ଭାବୁଛି ସେଇ ଟାଇମ୍ରେ ଯାଉଛି, ଏମାନେ ଶୋଇଗଲେଣି, ମୁଁ ଗଛରୁ ଗଛ ଉଡ଼ି ଉଡ଼ିକି ପଳେଇବି, ବୁଝିଲନି? ସେ ଭାବୁଛନ୍ତି। ତ ଏଇ ଟାଇମ୍ରେ କ'ଣ ହେଲା, ଲମ୍ବଡ଼ି ଉଠି ଯାଇଛି, କୁକୁଡ଼ା ପାଖକୁ ଯାଉଛି, କୁକୁର ଉଠିକି ଶିଆଳ ପାଖକୁ ଯାଉଛି, ହେଲା, ଲମ୍ବଡ଼ି ପାଖକୁ ଯାଉଛି, ଆଉ କୁକୁଡ଼ା ତାର ଉଡ଼ିବା ଷ୍ଟାର୍ଟ କରିଛି। ହେଲା କ୍ଲାଇମ୍ୟାକ୍ସ, ବୁଝିଲୁ? ଏଇଟା କ୍ଲାଇମ୍ୟାକ୍ସ ହେଲା ବର୍ତ୍ତମାନ ପାଇଁ, ହେଲା। କ'ଣ ହେଲା କହିଲୁ? କ'ଣ ହେଲା? କୁକୁଡ଼ା ଉଡ଼ିଲା, କୁକୁର ଗଲା କୁଆଡ଼େ? କୁକୁର କୁଆଡ଼େ ଗଲା? ଶିଆଳକୁ ଖାଇବା ପାଇଁ, ଲମ୍ବଡ଼ି ଖାଇବା ପାଇଁ। ଲମ୍ବଡ଼ି କୁଆଡ଼େ ଗଲା? ଲମ୍ବଡ଼ି ଲମ୍ବଡ଼ି ଉଡ଼ି ଯାଉଛି କୁକୁର କୁକୁଡ଼ା ଖାଇବା ପାଇଁ। କୁକୁଡ଼ା କ'ଣ କରୁଛି? କୁକୁଡ଼ା କୁକୁଡ଼ା ଉଡ଼ିବାକୁ ଯାଉଛି। ଲଭ୍ ଟ୍ରାଙ୍ଗେଲ୍ ସବୁ, ଦୁଶ୍ମନୀ ଟ୍ରାଙ୍ଗେଲ୍ ସବୁ, ବୁଝିପାରୁଛନ୍ତି? ତ ସେଥିପାଇଁ ତାପରେ କ'ଣ ହେଲା, କୁକୁର ଲମ୍ବଡ଼ି ବେକକୁ ଧରିଦେଲା ଆଉ ମାରିଦେଲା। କିନ୍ତୁ ଲମ୍ବଡ଼ି କ'ଣ କଲା, ତା ପଞ୍ଜାଟାକୁ ଏମିତି ପକେଇଦେଲା, କୁକୁର ବେକ ବି କଟିଲା, କୁକୁର ବି ମରିଗଲା। ତ କୁକୁଡ଼ା କ'ଣ ହେଲା, କୁକୁଡ଼ା ଉଡ଼ିକି ପଳେଇଲା, ବୁଝିପାରିଲୁ? ତ ଏ ଗପରୁ କ'ଣ ତୁମେ ଶିଖିଲ? ଯେ ତୁମର ବିରାଦରୀ ଛାଡ଼ିକି ତୁମେ ଅନ୍ୟ ଲୋକମାନଙ୍କ ସହିତ ବନ୍ଧୁତା କରିବ ନାହିଁ, ବୁଝିଲନି? ତୁମେ ଯେଉଁମିତିକା ଲୋକ ତୁମେ ସେମିତିକା ଲୋକ ସହିତ ବନ୍ଧୁତା କରିବ। ତାପରେ ଆଉ ଗୋଟେ କଥା ଆମେ କ'ଣ ଶିଖିଲେ? ଆମେ ଦୁଶ୍ମନୀ ଯାହା ସାଙ୍ଗେ ମିଶୁଛେ ତା ସାଙ୍ଗେ ଭଲରେ ମିଶିବା, ଦୁଶ୍ମନୀ କରିବାନି, ଦୁଶ୍ମନୀ କରିବାନି, ହେଲା। ସମସ୍ତଙ୍କୁ ଭଲରେ ଦେଖିବା, ସମସ୍ତଙ୍କ ସାଙ୍ଗେ ଭଲରେ ରହିବା, ନା କ'ଣ ବେବି, ନା କ'ଣ? ଆଉ ଯାହା ସହିତ ମିଶୁଛ ଭଲରେ ମିଶିବ, ମାନେ ଦେଖିବ ତାକୁ ଭଲରେ ଭାବିଚିନ୍ତି ପରଖିକି ମିଶିବ। ସେ ଲୋକଟା ଆମ ସହିତ କ'ଣ ପାଇଁ ମିଶିବାକୁ ଚାହୁଁଛି, ତାର ଆମ ପାଖରେ କାମ କ'ଣ? ନହେଲେ କୋତା ଆଉ ଲମ୍ବଡ଼ି କ'ଣ ପାଇଁ ସାଙ୍ଗ ହେବେ? କୋତା ଲମ୍ବଡ଼ି କୁକୁଡ଼ା କ'ଣ ପାଇଁ ସାଙ୍ଗ ହେବେ? ତାଙ୍କର ମକସଦ କ'ଣ? ବୁଝିପାରୁଛନ୍ତି? ଜୀବନରେ ସବୁବେଳେ ସବୁ ଜିନିଷର ମକସଦ ଖୋଜିବାକୁ ପଡ଼ିବ ତୁମକୁ, ଗୁଡ୍ ବୟ ହବୁ, ନହେଲେ ଲୋକ ତତେ ହଇରାଣ କରିଦେବେ। ନ ଜାଣିପାରିଲେ ମାମା ଡାଡାଙ୍କୁ ପଚାରିବୁ, ବୁଝିଲୁ? ନହେଲେ ତୋର ବେଷ୍ଟ ଫ୍ରେଣ୍ଡକୁ ପଚାରିବୁ, କିନ୍ତୁ ଭୁଲ ଭାଲ କରିବୁନି, ଲୋକଙ୍କୁ ଚିହ୍ନିବୁ, ବୁଝିଲୁ? ବୁଝିପାରିଲୁ? ବୁଝିପାରିଲୁ? ବୁଝିପାରିଲୁ କି? ବୁଝିପାରିଲୁ?